ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଲା, ଆଜି ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଚାଲିଛି। ବିଜେପି ସରକାର ସବୁବେଳେ ନିଜକୁ ବଡ଼ ଧାର୍ମିକ ବୋଲି ଦେଖେଇ ହୁଏ, କିନ୍ତୁ ଯଦି ତମେ ଧାର୍ମିକ ବୋଲି ଦେଖେଇ ହୁଏ, ତାହେଲେ ତମର ଭଲ ଧର୍ମ କାମ କରିବା କଥା। ମୁଖ୍ୟମନ୍ତ୍ରୀ ଖୋଲା ଭାବରେ କହିଲେ, ଏଥର ଗଲା ଦିବ୍ୟ ଆଉ ଭବ୍ୟ ରଥଯାତ୍ରା କରିବୁ, ଯାହା ତ ଇତିହାସ ସୃଷ୍ଟି କରିବା କଥା। ଯାହା ତ ଇତିହାସ ସୃଷ୍ଟି ହେଲା, ସମସ୍ତେ ଦେଖିଲେ। ତା ସହିତ ଗୋଟେ ବଡ଼ ଇତିହାସ ଗୋଟେ ଧାର୍ମିକ ଭାବରେ କରିଛନ୍ତି, ସିଏ ହେଲେ ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଓମ୍ ପ୍ରକାଶ ମିଶ୍ର। ତମର ନିଜର କକେଇ, ନିଜର ଦଦେଇ 22 ତାରିଖ ଦିନ ତମର ମୃତ୍ୟୁବରଣ କଲେ। ତମେ ତାଙ୍କର ନିଜର ସମ୍ପର୍କ, କୁଟୁମ୍ବ, ଆମ ଜାତି ପ୍ରଥା ଅନୁସାରେ ତମେ ପୁଣି ଉଚ୍ଚ କୂଳର ବ୍ରାହ୍ମଣ। ତମେ ନିଜେ ନିର୍ବାଚନ ସମୟରେ ତମେ ଭୋଟ ମଧ୍ୟ ମାଗିଥିଲ ଯେ ମୁଁ ହେଲା ଗୋଟିଏ ବ୍ରାହ୍ମଣ ପିଲା, ମତେ ତମେ ଭୋଟ ଦିଅ। ତାହେଲେ ଯଦି ତମେ ବ୍ରାହ୍ମଣ, ଏତେ ଯଦି ତମେ ଧର୍ମର ଶାସ୍ତ୍ର ଉପରେ ଜ୍ଞାନ ଅଛି, ତମର 22 ତାରିଖରେ ଯଦି ତମର ନିଜର ଦଦେଇ ମଲେ, ତାହେଲେ ତମେ 27 ତାରିଖ ଦିନ ରଥଯାତ୍ରାରେ ମନ୍ଦିର ଭିତରକୁ ପ୍ରବେଶ କେମିତି କଲ? ଆମକୁ ତ ଆଶ୍ଚର୍ଯ୍ୟ। ତମେ ତ ଧାର୍ମିକ ମାନ୍ୟତା ଅନୁସାରେ ତମେ ସବୁଠୁ ବଡ ବିଧର୍ମୀ, ସବୁଠୁ ବଡ ବିଧର୍ମୀ। ତମେ ମୁଖ୍ୟମନ୍ତ୍ରୀ କି ଛୁଇଁଲ, ତମେ ଉପମୁଖ୍ୟମନ୍ତ୍ରୀ କି ଛୁଇଁଲ, କଣ ପାଇଁ ନା ଗୋଟେ କାଳେ ମନ୍ତ୍ରୀ ପଦ ମିଳିଯିବ କି ନହେଲେ ଗୋଟେ ବଡ ପଦବୀ ମିଳିଯିବ, ଫଟୋ ଉଠିଯିବ। ଫଟୋ ଉଠେଇବାକୁ ତମେ ସମସ୍ତଙ୍କୁ ଛୁଆଁ ଛୁତି କରି ତମେ ମାରା କରିଦେଲ। ସବୁ ସେବାୟତ ମାନଙ୍କୁ ତମେ ଛୁଇଁଛ। ଯିଏ ଜଗନ୍ନାଥଙ୍କର ଭଲ କାମରେ ଭଲ ମନୋଭାବ ନେଇକି, ସାତ୍ବିକ ମନୋଭାବ ନେଇକି ଯାଇଥିଲା, ତମେ ସମସ୍ତଙ୍କୁ ଛୁଆଁ ଛୁତି କରିଦେଲ। ଆଜି ତାର ଫଳ ହେଲା, ଆଜି ଦେଖନ୍ତୁ ରଥଯାତ୍ରାରେ ବର୍ତ୍ତମାନ ପାଇଁ ଦୁନିଆ ବିଭ୍ରାଟ ହେଇଗଲା, ଲୋକ ମରିଗଲେ, ଜଗନ୍ନାଥଙ୍କର ନୀତିରେ ନୀତିକାନ୍ତିରେ ବିଳମ୍ବ ହେଇଗଲା। ଇଏ କେବଳ ଏଇ ଯୋଉ ହିନ୍ଦୁ ଭାବନା, ଯୋଉ ସନାତନୀ ଭାବନା, ଯୋଉ କଥା ବିଜେପି ସରକାର ସବୁବେଳେ କହୁଛି, ଆଜି କୁଆଡେ ଗଲା ସେ ଭାବନା? ଯଦି ଖୋଦ ନିଜ ବିଧାୟକ, ଯଦି ତମେ ଯଦି ନିଜର ଏତିକି କାଣ୍ଡ ଜ୍ଞାନ ରହିବନି, ତମେ ତାହେଲେ ଆମେ ତାହେଲେ ସାଧାରଣ ଲୋକଠାରୁ ତାହେଲେ କଣ ତମେ ଆଶା କରିବ? ତମେ ତାହେଲେ କଣ ହିନ୍ଦୁ, ମୁସଲିମ, କିଏ ଆଉ କିଏ ଖ୍ରୀଷ୍ଟିଆନ, ତମେ ସେମାନଙ୍କୁ 100 ପ୍ରକାର ତମେ ଉପଦେଶ ଦେବ। ତମେ ଆଗେ ନିଜ ବିଧାୟକ ଉପଦେଶ ଦିଅ। ଆଉ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଘଟଣାରେ ଯେତିକି ବର୍ତ୍ତମାନ ହିନ୍ଦୁ ଧର୍ମର ଭାବନାକୁ ଯେତିକି ଆଘାତ ହେଇଛି, ତାର ନିଶ୍ଚିତ ଭାବରେ ପ୍ରାୟଶ୍ଚିତ ହେବା ଦରକାର। ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ପ୍ରକାର ଭାବନା ଯୋଉ ଆଘାତ ହେଇଛି, ମୁଖ୍ୟମନ୍ତ୍ରୀ ତା ଉପରେ ବିବୃତି ଦେବା ଦରକାର। କାହିଁକି ଓମ ପ୍ରକାଶ ମିଶ୍ର ସମସ୍ତଙ୍କୁ ଛୁଇଁଲେ? ତାଙ୍କର କଣ ନିଜର ସାଧାରଣ ଜ୍ଞାନ ନାହିଁ? ଦ୍ୱିତୀୟ କଥା, ଓମ ପ୍ରକାଶ ମିଶ୍ର, ତମେ ଜଣେ ଉଚ୍ଚ କୂଳର, ତମେ ନିଜେ କହୁଛ ମୁଁ ବ୍ରାହ୍ମଣ, ମିଶ୍ର ବ୍ରାହ୍ମଣ। ତମେ 16 ଶାସନର ତମେ ଆଜି ମୁଣ୍ଡ ତଳକୁ କରିଦେଲ, ବ୍ରାହ୍ମଣ ଜାତିର ତମେ ଆଜି ମୁଣ୍ଡ ତଳକୁ କରିଦେଲ। ସେଥିପାଇଁ ତୁମେ ନଣ୍ଡା ହୁଅ, ମୁକ୍ତି ମଣ୍ଡପ ଯାଅ, ବ୍ରାହ୍ମଣ ମାନଙ୍କୁ କ୍ଷମା ମାଗ, ସର୍ବସମ୍ମୁଖରେ କ୍ଷମା ମାଗ ଯେ ମୋର ଭୁଲ ହେଇଛି, ମୋ ଏହା କରିବାର ନଥିଲା। ଆଉ ଯଦି ତମେ ଏଥିରେ ଯଦି ତମେ କୌଣସି ପ୍ରକାର ବିଚ୍ୟୁତି ନବ, ଏ ସମସ୍ତ ପାପ ଭାର ତମ ମୁଣ୍ଡରେ ଯିବ। ଆଜି ଜଗନ୍ନାଥଙ୍କର ରଥଯାତ୍ରାରେ ଯାହା ବି ବିଭ୍ରାଟ ହେଇଛି, ଇଏ ସବୁ ଧାର୍ମିକ ମାନ୍ୟତାରେ ଯୋଉ କଥା ଆମେ ସବୁବେଳେ କହି ଆସିଛୁ, ଇଏର ମୁଖ୍ୟ କାରଣ ହବ ଓମ ପ୍ରକାଶ ମିଶ୍ର। ଆଜି ବର୍ବାଦ କରିଦେଲେ ତମେ ଆମ ଓଡ଼ିଶାକୁ। କଣ ହେଲା ଅବସ୍ଥା? ଓଡ଼ିଶାର ନାଁ ଚତୁର୍ଦିଗ ଅତ୍ୟନ୍ତ ଖରାପ ଭାବରେ ହେଲା ବିଦିତ ହେଲା। ଆମେ ଆଶା କରୁଛୁ ଓମ ପ୍ରକାଶ ମିଶ୍ରଙ୍କୁ ଏ ପ୍ରକାର ଅପରାଧ ପାଇଁକା କୌଣସି ପ୍ରକାରର କ୍ଷମା ଦେବାର ନାହିଁ, ଯେପର୍ଯ୍ୟନ୍ତ କି ଆପଣ ତାର ପ୍ରାୟଶ୍ଚିତ ନ କରିଛନ୍ତି। ଯଦି ପ୍ରକୃତରେ ତମେ ଯଦି ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, ତମେ ଯଦି ନିଜକୁ ଯଦି ଶ୍ରେଷ୍ଠ ଜାତି ବୋଲି କହୁଛ, ଯୋଉଥିରେ ଯାହା ସକାଶେ ତମେ ଭୋଟ ମଧ୍ୟ ପାଇଥିଲ, ଏଥିପାଇଁକା ତମକୁ ପ୍ରାୟଶ୍ଚିତ କରିବା ଦରକାର। ତୁରନ୍ତ ଯାଅ, ମୁକ୍ତି ମଣ୍ଡପରେ ବ୍ରାହ୍ମଣ ମାନଙ୍କ ଗୋଡ଼ ତଳେ ପଡିକି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କର। ଆଉ ଯଦି ନ କରିବ, ଏହାର ଜବାବ ସତ୍ୟବାଦୀ ମାଟି ତମକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦବ।